ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ କିଏ ହବ, କିଏ କୋଉ ପଦ ପଦବୀ ପାଇବେ, କିଏ ନାହିଁ। ସେଟା ଗୋଟେ ରିଷ୍ଟ୍ରକ୍ଚର ହବ, ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। ଏଟା ଆମ ହାତରେ କ'ଣ ଅଛି? ବିଧାୟକ ଦଳ କାଲି ଡାକିଥିଲେ ଏମଏଲଏ ମାନଙ୍କୁ, ଇଣ୍ଡିଭିଜୁଆଲ ଯେ ଯାହାର ମତ ପୋଷଣ କରାଯାଇଛି, କିନ୍ତୁ ରାହୁଲ ଗାନ୍ଧୀଙ୍କ ଉପରେ ଛଡ଼ାଯାଇଛି। ମେଜରିଟି ଅଫ ଏମଏଲଏ କଣ କହୁଛନ୍ତି? କାହା ନା, ଆପଣଙ୍କ ନା କହୁଛନ୍ତି ବୋଲି ଚର୍ଚ୍ଚା ହଉଛି? ନାଇଁ, ମୋ ନାଁ କହୁଛନ୍ତି ବୋଲି ଚର୍ଚ୍ଚା ହଉଛି। ସିନିୟର ଏମଏଲଏ, ଜୁନିୟର ଏମଏଲଏ ମୋ ନାଁ କହୁଛନ୍ତି ବୋଲି ତ ଚର୍ଚ୍ଚା ହଉଛି। ଆପଣ ଇଚ୍ଛୁକ ଅଛନ୍ତି? ଆପଣ ଇଚ୍ଛୁକ, ଉତ୍ସାହିତ ଅଛନ୍ତି ତ? ମତେ ଯୋଉ ପଦ ପଦବୀ ଦେଲେ ମୁଁ କରିପାରିବି, ସେ କାପାସିଟି ମତେ ଭଗବାନ ଦେଇଛନ୍ତି ଏବଂ ଜୟପୁରବାସୀ ଦେଇଛନ୍ତି। ମୁଁ ଇନକାପେବଲ ନୁହଁ, ଇନକାପେବଲ ନୁହଁ। କଥା ହଉଛି ଦଳ ନିଷ୍ପତ୍ତି, ମୋର ନିଷ୍ପତ୍ତି ସମାନ। ବିଧାନସଭାକୁ ହୁଲସ୍ତୁଲ କରିବ କଂଗ୍ରେସ ଆପଣ ବିଧାୟକ ଦଳ ନେତା ହେଲେ? ନିଶ୍ଚିତ ଭାବରେ ବିଧାୟକ ଦଳ ଯେତେବେଳେ ଦାୟିତ୍ୱ ମତେ ଦେବେ, ନିଶ୍ଚିତ ଭାବରେ ଓଡ଼ିଶାରେ ମୁଁ ତ ହଇଚଇ କରିବାର ମୋର ଅଭ୍ୟାସ ଅଛି ଏବଂ ଯୋଉଟା ଲୋକଙ୍କ ହିତ ପାଇଁ, ଜନସାଧାରଣଙ୍କର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ ଗଠନମୂଳକ ଚିନ୍ତାଧାରାରେ ଲଢ଼େଇ ହେବ। ଆଚ୍ଛା ଭାଇନା, ଆଉ ଗୋଟେ କଥା ଆସୁଛି କି ଯୋଉମାନେ 20,000 କମ ମାର୍ଜିନରେ ହାରିଛନ୍ତି, ସେମାନଙ୍କୁ ସବୁ ସଂଗଠନ ଦାୟିତ୍ୱ ମିଳିବ କି ଆଗାମୀ ଦିନରେ କଂଗ୍ରେସ? ହଁ, ନିଶ୍ଚିତ ଭାବରେ ଯେଉଁମାନେ କମ୍ ଭୋଟ ହାରିଛନ୍ତି, ସେମାନଙ୍କୁ ସଂଗଠନ ଦାୟିତ୍ୱ ଦେବା ଉଚିତ। ବିଶେଷ ପରିବର୍ତ୍ତନଟା କେନ୍ଦ୍ରର ମଲ୍ଲିକାର୍ଜୁନ ଜି, ରାହୁଲ ଜି, ସୋନିଆ ଜି ନିଷ୍ପତ୍ତି ନିଅନ୍ତି। ତାହେଲେ ଆମର କିଛି ନଥାଏ, ସେମାନେ ନିଷ୍ପତ୍ତି ନିଅନ୍ତି। ନୂଆ ନେତୃତ୍ୱ ଆବଶ୍ୟକତା ଅଛି ନା 2029ର ପ୍ଲାନ୍ ଯେତେବେଳେ କଂଗ୍ରେସ କରିବ? ଯେତେବେଳେ ପରିବର୍ତ୍ତନ କରିବେ, ସେତେବେଳେ ସେମାନେ କରିବେ। ନୂଆ ଆବଶ୍ୟକ ଅଛି କି ନ ଅଛି, ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଆମର ନିଷ୍ପତ୍ତି ତ ହୁଏନି, ହବନି ବି। ସେମାନେ ନିଷ୍ପତ୍ତି ନେବେ।